ମୋ ନାମ ହେଉଛି ଇସ୍ମାଇଲ ବନ୍ଧ, ମୋ ବାପାଙ୍କ ନାମ ହେଉଛି ପ୍ରବଳ ବନ୍ଧ, ମୋ ମାଙ୍କ ନାମ ହେଉଛି ମାନସୀ ବନ୍ଧ, ମୁଁ ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ, ମୋ ଚିତ୍ରଗୁରୁଙ୍କ ନାମ ହେଉଛି ରାଜେନ୍ଦ୍ର କୁମାର ଦାସ, ଓକା ମ୍ୟୁଜିକ୍ ତରଫରୁ ଆସିଥିବା ପ୍ରଶ୍ନରେ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇ ତୃତୀୟ ପର୍ଯ୍ୟାୟରେ ଆମ ସଂସ୍କୃତି ଓ ପରମ୍ପରା ମଧ୍ୟରୁ ମୁଁ ଗଣେଶ ଚତୁର୍ଥୀର ଚିତ୍ର ଅଙ୍କନ କରିଛି।
ଗଣେଶ ଚତୁର୍ଥର ଚିତ୍ର ସମ୍ପୂର୍ଣ୍ଣ ହୋଇଯାଇଛି। ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ଗଣେଶଙ୍କ ଚତୁର୍ଥୀ 11 ସେପ୍ଟେମ୍ବରରେ ପଡ଼େ। ମୂଷକ ହେଉଛନ୍ତି ତାଙ୍କର ବାହନ। ଆପଣମାନଙ୍କୁ ଯଦି ଏହି ଚିତ୍ରଟି ପସନ୍ଦ ଆସିଲା ତ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ମୋ ନାମ ହେଉଛି ସ୍ମାଇଲ୍ ବନ୍ଧ। ମୋ ବାପାଙ୍କ ନାମ ହେଉଛି ପ୍ରବୀଣ ବନ୍ଧ। ମୋ ମାଆଙ୍କ ନାମ ହେଉଛି ମାନସୀ ବନ୍ଧ। ମୁଁ ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ଓକାମ ମ୍ୟୁଜିକ୍ ତରଫରୁ ଆସିଥିବା ତୃତୀୟ ପର୍ଯ୍ୟାୟରେ ମୁଁ ଉତ୍ତୀର୍ଣ୍ଣ ହୋଇ ଚତୁର୍ଥ ପର୍ଯ୍ୟାୟରେ ଦିଆଯାଇଥିବା ମହାମାରୀ କରୋନାର ଚିତ୍ର ଅଙ୍କନ କରିଅଛି। ମହାମାରୀ କରୋନାର ଚିତ୍ର ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ମହାମାରୀ କରୋନା ଆମ ଦେଶକୁ 2019 ମସିହା ଫେବୃଆରୀ ମାସକୁ ଆସିଥିଲା। ଏହି ଭାଇରସରେ ବହୁ ଲୋକଙ୍କର ମୃତ୍ୟୁ ଘଟୁଛି। ମହାମାରୀ କରୋନାରେ ଲୋକମାନେ ମାସ୍କ, ସାନିଟାଇଜର ଓ ଦୂରତା ରକ୍ଷା କରୁଥିଲେ। ଏବେ ମଧ୍ୟ କରୋନା ମହାମାରୀ ଚାଲିଅଛି। ଆପଣମାନଙ୍କୁ ଯଦି ଏହି ଚିତ୍ରଟି ପସନ୍ଦ ଆସିଲା ତ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।